ସରକାର ଯଦି ମୋ ବାପାଙ୍କୁ ବିନା ଦୋଷରେ ଛାଡ଼ି ଦିଅନ୍ତି, କିଛି କେସ୍ ସବୁ ଉଲ୍ଟର କରିନିଅନ୍ତି, ତାହେଲେ ଆମେ ଆମ ବାପାଙ୍କ ପାଇଁ ବହୁତ ଖୁସି ହେବୁ। ଆମ ବାପା ଆମ ପାଇଁ ସବୁକିଛି। ବାପା ଯଦି ଆମର ଆମ କତିକି ଚାଲି ଆସିପାରେ, ଆମେ ସବୁକିଛି ଆମେ ନିଜେ ବି ଖଟିକିରି ଆମେ ପୋଷିକିରି ଚଳିପାରିବୁ କି ଆମେ ବାପାଙ୍କୁ ଆମେ ଚଳେଇପାରିବୁ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁ, ଏହି ଗାଁର ସସ୍ମିତା ପାର୍ମାଣୀ, ଯିଏକି ନିଜ ବାବା ଲକ୍ଷ୍ମଣ ପାର୍ମାଣୀଙ୍କୁ ଜେଲ୍ ଦଣ୍ଡ ଭୋଗିଲା ଭଳି ଗୋଟେ ନିଷ୍ଠୁର କାମକୁ ସହ୍ୟ କରି ଚାଲିଛନ୍ତି। ଲକ୍ଷ୍ମଣ ପାର୍ମାଣୀ ନିଜ ମାଟି ମାଆ ପାଇଁ, ନିଜ ଦେଶ, ନିଜ ରାଜ୍ୟ, ନିଜ ଭିଟାମାଟିକୁ ଓ ପାନବର୍ଜ୍ୟକୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁଛନ୍ତି ବିଦେଶୀ ପୋସ୍କୋ କମ୍ପାନୀ ବିରୁଦ୍ଧରେ। 8 ବର୍ଷ ହୋଇଗଲାଣି ତାଙ୍କର ଏହି ଆନ୍ଦୋଳନ ଆଉ ବିରୋଧ କରିବା। 2013 ମାର୍ଚ୍ଚ 2 ତାରିଖରେ ଘଟିଥିବା ବୋମା ବିସ୍ଫୋରଣରେ ତାଙ୍କର 3 ଜଣ ସାଙ୍ଗ ମୃତ୍ୟୁବରଣ କରିଥିଲେ। ଏ ମୃତ୍ୟୁରୁ ଅଳ୍ପକେ ବଞ୍ଚିଯାଇଥିଲେ ମଧ୍ୟ ବହୁତ ଆହତ ଅବସ୍ଥାରେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ପୋଲିସ ତାଙ୍କୁ ଆରେଷ୍ଟ କରି 3 ମାସ ହେଲା ଜେଲରେ ରଖିଛନ୍ତି। ସପକ୍ଷ ଲୋକ ମିଛ କେସ୍ ଦେଇକିରି ତାଙ୍କ ନାଁରେ କେସ୍ ଅଛି, ଆହୁରି 6-7ଟା କେସ୍ ବି ଦେଇଛନ୍ତି। ତାପରେ ସେଥିପାଇଁ ତାଙ୍କର ରାଗ, ସପକ୍ଷ ଲୋକଙ୍କର ରାଗ ଥିଲା। ତାପରେ ଏବେ ଯେଉଁ ଘଟଣାଟା ଘଟିଛି, କେସ୍ କରିଛନ୍ତି, ହିଟି ଯେଉଁ ମରିଛି ତାଙ୍କ ନାଁରେ କେସ୍ ଦେଇଛନ୍ତି କି ଏଇ ଲୋକ ମାରିଛି ବୋଲି କହିଛନ୍ତି। ବାପା ଥିଲାବେଳେ ତମର ମାନେ କ'ଣ କରିକି ତମକୁ ଚଳାଉଥିଲେ, ବର୍ତ୍ତମାନ ତମେ କେମିତି ଚଳୁଛ? ବାପା ଥିଲେ ଜେଲରେ ଅଛନ୍ତି। ବାପା ଘରେ ଥିଲେ, କାହାର ଘର ଛପରକୁ ଯାଆନ୍ତି କି କାହାର ପାନ ନୋଡ଼ିବାକୁ ଯାଆନ୍ତି କି ନାଚିବାକୁ ଯାଆନ୍ତି, ଟେକିବାକୁ ଯାଆନ୍ତି କି ମାଛ ଧରି ଯାଆନ୍ତି, ମାଛ ଶାଗ ଧରିକିରି ଆମକୁ ବହୁତ ଚଳାଉଥିଲେ, ଖୁସିରେ ରଖିଥିଲେ। ଏବେ ଇଚ୍ଛା ଆମର ବାପା ନାହାନ୍ତି କି ଆମେ ବହୁତ ଦୁଃଖ କଷ୍ଟରେ, କିଏ ଦିନେ ଓଳିଏ ଖାଇଲେ ଓଳିଏ ଖାଉନୁ। ଇଚ୍ଛା ଆମେ 5 ଭଉଣୀ, ମାଆ ଇଚ୍ଛା ଦୁଃଖ କଷ୍ଟରେ, କାହା ଘରେ ମାଗି ଯାଚିକିରି କିଏ ପରିମାଣ ଦେଇଯାଉଛି ତ କିଏ ଚାଉଳ କିଣି ଦେଇଯାଉଛି, ଏମିତି ଚଳିଯାଉଛି। କିଏ ବି କେଉଁ ଭିଣେଇ ଆଣିକିରି ଦେଇଯାଉଛି, ପଇସା ନିଅ, ମାଇଁ ରଖ କି ଭାଉଜ ରଖ, ଏମିତି କହିକିରି ଦେଇଯାଉଛନ୍ତି। ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖାଇଲି, ଏ ଥିଲା ଜଣେ ଆନ୍ଦୋଳନକାରୀ ଲକ୍ଷ୍ମଣ ପାର୍ମାଣୀ, ଯାହାଙ୍କୁ ପୋଲିସ ବିନା ଦୋଷରେ ଆରେଷ୍ଟ କରି 2-3 ମାସ ହେଲା ଜେଲରେ ରଖିଛି ଏବଂ ତାଙ୍କୁ ହରାଇ ତା ପରିବାର କିପରି ଦୁଃଖରେ କାଳାତିପାତ କରୁଛି। ମୋର ଏହି ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ମୋର ଅନୁରୋଧ, ଏହି ସମସ୍ୟାର ସମାଧାନ ପାଇଁ ଜଗତସିଂହପୁର ଜିଲ୍ଲାରେ ଥିବା SP ସତ୍ୟବ୍ରତ ଭୋଇଙ୍କୁ 9437575759 ଏହି ନମ୍ବରରେ କଲ୍ କରି ଗୋଟେ ଚାପ ପକାନ୍ତୁ ଏବଂ କୁହନ୍ତୁ ଲକ୍ଷ୍ମଣ ପାର୍ମାଣୀ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ, ତାଙ୍କୁ ନିର୍ଦ୍ଦୋଷରେ ଜେଲରୁ ଛାଡ଼ କରିଦେଲେ ତାଙ୍କ ପରିବାର ଲୋକ ଏବଂ ତା ସହିତ ରାଜ୍ୟ, ଦେଶ ମଧ୍ୟ ଉନ୍ନତି କରିପାରିବ। ମୁଁ ଅନୁପମା, ଉଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।